हेलो भाई नमस्कार जय जगन्नाथ केमिति अछन्ति आपण माने लागुछि आउ ए लॉकडाउन फोकन खोलिबन नै कना ब्लॉग शूट करियो तो पर जाय भाई सबुटा रूम कहबे सबुटा रो अधिक कष्ट रे रहउछन्ति जे कि ब्लॉग शूट करछि जा कि ब्लॉग चैनल जार कोन ही लोग कहां से आते हैं भाई टेक चैनल ये सब तो आकर चली जाउछि बट ये जो जे खोलिछन्ति ब्लॉग चैनल जे खोलिछन्ति ତାଙ୍କୁ ତ ବହୁତ ପରିଶ୍ରମ ଝେଲିବାକୁ ପଡ଼ୁଛି ଭାଇ ବହୁତ ଦିକ୍କତ ହେଉଛି କାହିଁକିନା କେଉଁଠି କିଛି ସୁଟ୍ କରିବାକୁ ମିଳୁନାହିଁ ଯେଉଁଠିକି ଯିବ ସବୁ ତ କ୍ଲୋଜ୍ ଅଛି କୁଆଡ଼େ ଯିବ ସମଝିଲ ନା ଭାଇ କ'ଣ କରିବା ଘରେ ଇଆଡ଼େ ଡ୍ୟୁଟି ଡ୍ୟୁଟି 8 ଘଣ୍ଟା ଡ୍ୟୁଟି ତାକୁ ବି କଣ୍ଟିନ୍ୟୁ କରିବାକୁ ପଡ଼ୁଛି 8 ଘଣ୍ଟା ଡ୍ୟୁଟି ସାରିକି ତାକୁ ଆଉ ମସଜିଦ ଉପରେ ଯାଇ ହେବନି ଆଉ ମୁଁ ଜଣେ ଶୋଇଥିଲି ଜଷ୍ଟ ଉଠିକି ଆସିଲି ଏବେ ମୁଁ କହିଲି ନା କିଛି ତ ଗୋଟେ ସୁଟ୍ କରିବାକୁ ବ୍ଲଗ୍ରେ ପକାଇବାକୁ ପଡ଼ିବ କି ଯାହାକି କେବେ ମୁଁ ଆଜିକି 8 ଦିନ କି 10 ଦିନ ହେଲା ମୁଁ ଭିଡ଼ିଓ ଠିକ୍ସେ ସୁଟ୍ କରିପାରୁନି ଆଉ ବର୍ଷା ବି ହେଉଥିଲା ଆଜି ଟିକିଏ ବର୍ଷା ବି କମିଛି ଆଜି ଆଉ ସେ ଅନୁସାରେ ମୁଁ ବି ବାହାରିକି ଆସିଥିଲି ଏବେ ସୁଟ୍ କରିବାକୁ ମୁଁ କହିଲି ନାଇଁ କିଛି ବ୍ଲଗ୍ ତ ଗୋଟେ ସୁଟ୍ କରି ପକାଇବାକୁ ପଡ଼ିବ ଆପଣମାନେ ମୋତେ ଟାଇମ୍ ଦେଉଛନ୍ତି ମୋ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି ମୁଁ ଆପଣଙ୍କୁ ପୁଣି ଆପଣଙ୍କ ହାତରେ କିଛି ଟାଇମ୍ ତ ସ୍ପେଣ୍ଡ କରିବାକୁ ପଡ଼ିବ ନା ଟାଇମ୍ ଆପଣଙ୍କୁ ନଦେବି ଆପଣ ମୋତେ ଟାଇମ୍ ଦେଉଛନ୍ତି ମୁଁ ଆପଣଙ୍କୁ ଟାଇମ୍ ନଦେବି କ'ଣ ହେଲା ଭାଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଆପଣ ଦେଖିପାରିବେ ମୁଁ ଆଜି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବସିଛି କାହିଁକିନା ଆଜି ତାକୁ ସାମ୍ପୋ ମିଳିଲାନି ତା ପାଇଁ କାହିଁକିନା ମୁଁ ଭୁଲି ଯାଇଥିଲି ମୋର ମିଷ୍ଟେକ୍ ଥିଲା କି ମୁଁ ଭୁଲି ଯାଇଥିଲି ତା ପାଇଁ ସାମ୍ପୋ ଆଣିପାରିବି ଆଜି ଖାଲି ପାଣିରେ ଗାଧେଇ ଦେଇଛି କେବେ ସେମିତି ଛାଡ଼େନି ସେଥିରେ ଘରକୁ ଯାଇଥିଲି ଟିକେ ବର୍ଷା ହେଇଥିଲା ବହୁତ ନଷ୍ଟ ରାସ୍ତା ଟିକେ ଖରାପ ଥିଲା ସେଥିପାଇଁ ଟିକେ ହେଇଥିଲା ମୁଁ ସେମିତି ଆଜି ଧୋଇଦେଇଛି ଆକୁ ମୁଁ ଏବେ କିଚେନ୍ ବାହାରେ ଅଛି ଡ୍ୟୁଟି ତ ସରିଯାଇଛି ଗୋଟେ ରେଷ୍ଟ କରୁଛୁ ଆମେ ସାଇଟ୍ ରୁମ୍ ଅଛି ସେଠି ରେଷ୍ଟ କରୁଛୁ ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କିଚେନ୍ ଭିତରେ ନେଉଛି କିଚେନ୍ ଭିତରେ କେମିତି କ'ଣ ସିଷ୍ଟମ୍ ଅଛି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଜଣେଇବେ ଲକଡାଉନ ଖୋଲିଲା ପରେ ଆପଣ କେଉଁ ଜାଗା ଭୁବନେଶ୍ୱରରେ ସବୁ ପସନ୍ଦ ଭିଡ଼ିଓ ସୁଟ୍ କରିବି ଆଉ ଆପଣଙ୍କୁ ଦେଖି ନିଶ୍ଚିନ୍ତ ବ୍ଲଗ୍ରେ ସେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଭାଇ ସବୁବେଳେ ଭାବୁଛି ଯାଇକି ବାହାରେ କେଉଁଠି ବ୍ଲଗ୍ ସୁଟ୍ କରିବି କିନ୍ତୁ କ'ଣ କରିବି ଏ ପୋଲିସଙ୍କର ମାଡ଼ ଆଉ ମାଡ଼ ତ ଏବେ ନାହିଁ ଯାହା ବି ହେଲେ ଚେକିଂ ଫାଇନ୍ କିଏ ଦେବ ସେ ଫାଇନ୍ ଟେନସନ୍ରୁ ମୁକ୍ତି ପାଇବ ବୋଲେ ଯେବେ ଲକଡାଉନ୍ ଖୋଲିବ ଆରାମସେ ଯିବେ ବ୍ଲଗ୍ ବନେଇବେ କେବେ ବି ତର୍ତ୍ତର ହେଇ କୁଆଡ଼େ ଯାଆନ୍ତୁନି ମୁଁ ବି ସେମିତି ଭାବିଛି ଯେବେ ଲକଡାଉନ୍ ଖୋଲିବ ଏହା ନୁହଁ ଲକଡାଉନ୍ ଖୋଲିଲା ଭୁସିକିନା ମାଡ଼ିଯିବା ଏ ସୁଟ୍ କରି ଫୋପାଡ଼ି ଦେବା ନାଇଁ ନାଇଁ ଆରାମସେ ଯିବା ଆମର ଯାହା ବି ଗାଇଡ଼ଲାଇନ୍ ଅଛି ଆମେ ତା ଦେହରେ ମାନିକି ରହିବା କାହିଁକିନା ଏହା ନୁହଁ କି ଲକଡାଉନ୍ ସଟଡାଉନ୍ ଖୋଲିଗଲା ଆଉ ଆମେ ଭିଡ଼ିଓ ପକାଇଦେବା ବେଳେ ବେଳେ ଭିଡ଼ିଓ ଆଣିକି ପୁରା ରଡ୍ଡ କରିବା ପୁରା ଚ୍ୟାନେଲ୍ରେ ନା ଗାଇଡ଼ଲାଇନ୍ ମାନିବା ମାସ୍କ ୟୁଜ୍ କରିବା ସବୁ ୟୁଜ୍ କରିକି ଆମେ ପବ୍ଲିକରେ କେମିତି ସେଫ୍ଟି ରହିବା ସେ ଅନୁସାରେ ବି ଆମେ ଭାବିବାକୁ ପଡ଼ିବ ଏହା ନୁହେଁ କି ଆମେ ବ୍ଲଗ୍ ସୁଟ୍ କରିବା ଦେଖି ଚାହିଁ ରହିବାକୁ ପଡ଼ିବ କାହିଁକିନା କୋଭିଡ଼ ଏବେ ଏବେ ଜଷ୍ଟ ଯାଇଛି ଦ୍ୱିତୀୟ ଲହର ଯାଇଛି ତୃତୀୟ ଲହର ଆସିବ ତୃତୀୟ ଲହର ଆସିନାହିଁ ତୃତୀୟ ଲହର ଆସିଲେ କିଛି ଅଧିକା ହେବ କି କମ୍ ହେବ ସେଗୁଡ଼ା ବି ଆମେ ଜାଣିନେ କେତେ କ'ଣ ଆସିଯାଉଛି କେତେ କ'ଣ ଚାଲିଯାଉଛି ଆଉ ଆମେ ସବୁବେଳେ ସେଫ୍ଟି ରହିବାକୁ ଚାହିଁବ ମୁଁ ଏଇଟା ମୋର ସବୁ ଭିଡ଼ିଓରେ ଆପଣ ଦେଖିବେ ମୁଁ ସମସ୍ତଙ୍କୁ ସେହି କଥା ହିଁ କହିଆସେ ସେଫ୍ଟି ରୁହନ୍ତୁ ନିଜେ ସେଫ୍ଟି ରହିବା ବହୁତ ଭଲ ଆଉ ସେଫ୍ଟି ନ ରହିବି ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଆପଣ
ଆପଣମାନଙ୍କୁ କେମିତି କ'ଣ ଭଲ ଲାଗୁଛି କି ନଲ ଲାଗୁଛି ମୋ ବ୍ଲଗ୍, କାହିଁକିନା ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ନୂଆ ନୂଆ ବ୍ଲଗ୍ ବନାଉଛି, ମୋତେ ଜଣା ବି ନାହିଁ ସିଷ୍ଟମ୍ ଉପରେ କେମିତି କ'ଣ ବ୍ଲଗ୍ କରିବା ହୁଏ। ଆଉ ଯାହାକୁ ବି ମୁଁ ଫଲୋ କରିକି ଚାଲିଛି ଆଗକୁ, ଯଦି ସକ୍ସେସଫୁଲ୍ ହେଲି ନିଶ୍ଚିନ୍ତ ମୁଁ ସୋ କରିବି କି ମୁଁ କାହାକୁ ଫଲୋ କରୁଛି କ'ଣ ନ କରୁଛି। ଆଉ ଚାଲୁ କେତେଦିନ ଚାଲୁଛି ଏମିତି, ଯେବେ ସକ୍ସେସ୍ ହେବ ଆପଣଙ୍କ ସାମ୍ନାକୁ ନିଶ୍ଚିନ୍ତ ଆସିବ, କେବେ ସତର୍କ ଲୁଚିକି ରହିନି, ଯେଉଁ କଥା ହେଉ କେବେ ଲୁଚିକି ରହିନି, ଆପଣ ନିଶ୍ଚିନ୍ତ ବୁଝିପାରିବେ। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ମୁଁ ଆଗକୁ ଯିବି, ଆଉ ଏମିତି ସପୋର୍ଟ କରିଚାଲିଥାନ୍ତୁ, ଆଉ ମୋତେ ଏମିତି ଆଗକୁ ଇଣ୍ଟରେଷ୍ଟ ଦିଅନ୍ତୁ କି ନାହିଁ, ମୁଁ ଏମିତି ବ୍ଲଗ୍ ଭଲ ଭଲ ବ୍ଲଗ୍ ବନେଇ ଚାଲୁ ବନେଇବାକୁ କିଛି ପ୍ରୟାସ କରିଥାଉନି। ଆଉ ଆପଣମାନେ ଯଦି ମୋତେ କିଛି ହେଲ୍ପ ନ କରିବେ ମୁଁ ଆଉ କ'ଣ କରିବି, ଏମିତି ସପୋର୍ଟ କରିଥାନ୍ତୁ ଆଉ ବ୍ଲଗ୍କୁ ଆଗକୁ ବଢ଼େଇ ନିଅନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ। ବେଷ୍ଟ ଅଫ୍ ଲକ୍, ଥ୍ୟାଙ୍କ ୟୁ।